କିଛି ପୁରୁଣା ଅଭ୍ୟାସ ଅଛି ଯାହା ଛାଡ଼ି ହେଉନି? ଯେମିତି ସକାଳର ଗରମ ଚାହା, ଆଉ କିଛି ନୂଆ ଅଭ୍ୟାସ ଯାହାର ଆରମ୍ଭ ହିଁ ହେଇପାରୁନି, ଯେମିତି ମ୍ୟୁଚୁଆଲ ଫଣ୍ଡ। ଆରେ ଭଲ ଅଭ୍ୟାସ ଆରମ୍ଭ କରିବାରେ ଡେରି କାହିଁକି? ଅଧିକ ଭାବନ୍ତୁ ନାହିଁ, ପ୍ରତି ମାସରେ ଯେତେ ସମ୍ଭବ ମ୍ୟୁଚୁଆଲ ଫଣ୍ଡରେ ସେଭ୍ କରନ୍ତୁ। ମ୍ୟୁଚୁଆଲ ଫଣ୍ଡ ସେଭିଂ କରିବାର ନୂଆ ଉପାୟ। ଆପଣଙ୍କ ଫାଇନାନ୍ସିଆଲ ଆଡଭାଇଜରଙ୍କ ପରାମର୍ଶ ନିଅନ୍ତୁ ବା 56070କୁ ସେଭିଂ ଏସ୍ଏମ୍ଏସ୍ କରନ୍ତୁ। ଚାହା ପିଇବାର ଅଭ୍ୟାସ ରଖ ନ ରଖ, କିନ୍ତୁ ମ୍ୟୁଚୁଆଲ ଫଣ୍ଡର ଅଭ୍ୟାସ ସର୍ବଦା ରଖନ୍ତୁ।